ଘଟଣାର କ୍ରମ ଭାଗ ଦୁଇ ସିକ୍ୱେନ୍ସ ଅଫ୍ ଇଭେଣ୍ଟସ୍ ପାର୍ଟ ଟୁ। ଆଜି ଆମେ ଜାଣିବା କିଛି କାମ ସାରିବା ସମ୍ବନ୍ଧରେ ଗଣନା କାଲ୍କୁଲେସନ୍ କେମିତି କରାଯିବ। ଗତଥର ଯାହା ଶିଖିଥିଲେ ସେହି ଉପରେ ନିଜ ନିଜ ଭିତରେ କିଛି ପ୍ରଶ୍ନ ପଚାରିବା, ଏଥିରେ ବହୁତ ମଜା ଲାଗିବ। ଗତଥର ଆମେ ତିନିଟା ଜିନିଷ ଶିଖିଥିଲେ। ପ୍ରଥମ, ଯେଉଁ କାମ ଆରମ୍ଭ କରିବା ସମୟରେ ଯଦି ଜାଣିଥିବ ଓ ପୁରା କାମ ସରିବା ପାଇଁ କେତେ ସମୟ ଲାଗିବ ଜାଣିଥିବ, ତ ଆମେ ସେହି ସମୟ କହିପାରିବା କେତେବେଳେ କାମ ସରିବ। ଦ୍ୱିତୀୟ, ଯଦି କେଉଁ କାମ ଆରମ୍ଭ କରିବା ଓ ଶେଷ କରିବା ସମୟ ଜଣାଥିବ, ତ ଆମେ ଏହା କହିପାରିବା କି ସେହି କାମ ସରିବା ପାଇଁ କେତେ ସମୟ ଲାଗିବ। ଆଉ ତୃତୀୟ, କେଉଁ କାମକୁ ସାରିବା ପାଇଁ କେତେ ସମୟ ଲାଗୁଛି ଓ କାମ ସରିବା ସମୟ ଯଦି ଜଣାଥିବ, ଆମେ କହିପାରିବା କାମ କେତେବେଳେ ଆରମ୍ଭ ହୋଇଥିଲା। ତ ଏଇ ତିନୋଟି କଥା ସମ୍ବନ୍ଧରେ ପ୍ରଶ୍ନ ପଚାରିବା। ଠିକ ଅଛି, ଆମେ ପ୍ରଥମେ ଏହା ଜାଣିବା କି ଆମର ଖରାବେଳ ଖାଇବା କେତେ ସମୟରେ ହେଉଛି। ଦେଖ, ଆମର ଖରାବେଳ ଖାଇବା ଆରମ୍ଭ ହେଉଛି 12:10 ଏବଂ ସରିବ 12:30। ଚାଲ ପ୍ରଥମେ ଏହାର ଚିତ୍ର ତିଆରି କରିଦେବା। ତ ଏହା ଆମର ବ୍ରେକ୍ ଆରମ୍ଭ ହେବାର ସମୟ ଓ ଏହା ଆମ ଖରାବେଳ ଖାଇବା ସରିବା ସମୟ। ଏବେ ଦେଖ, ମିନିଟ୍ କଣ୍ଟା 2 ଉପରେ ଅଛି। ଏଇଠାରୁ 3 ପର୍ଯ୍ୟନ୍ତ ଗଣିବା 5 ମିନିଟ, 4 ପର୍ଯ୍ୟନ୍ତ 10 ମିନିଟ, ସେମିତି 15 ପର୍ଯ୍ୟନ୍ତ 20 ମିନିଟ। ତା ମାନେ ଆମର ଖରାବେଳର ଖାଇବା 20 ମିନିଟରେ ସରି ଯାଉଛି। ଏବେ ଆମେ ଜାଣିବା କି ଆମ କ୍ଲାସ ଯାହା 50 ମିନିଟର ହେଉଛି, ଯଦି ତାହା ସକାଳ 9:00 ଆରମ୍ଭ ହୁଏ ତେବେ କେତେବେଳେ ଶେଷ ହେବ। ଏଠାରେ ଆମର କ୍ଲାସ ଆରମ୍ଭ ହେବାର ସମୟ ଓ ସରିବାକୁ କେତେ ସମୟ ଲାଗୁଛି, ଆଉ ଏହା ବି ଜାଣିବାର ଅଛି କି କ୍ଲାସ କେତେବେଳେ ସରିବ। ଏହା ଦେଖ, ମୁଁ କ୍ଲାସ ଆରମ୍ଭ ହେବାର ସମୟକୁ ଘଡ଼ି ମାଧ୍ୟମରେ ଚିତ୍ର କରିସାରିଛି। ଏବେ ଆମକୁ ଜାଣିବାର ଅଛି କି 50 ମିନିଟ ପରେ କଣ ସମୟ ହେବ। ହଁ, ଏଥିପାଇଁ ଆମେ ମିନିଟ୍ କଣ୍ଟାକୁ ଦେଖିବା। ଏବେ ମିନିଟ୍ କଣ୍ଟା 12 ଉପରେ ଅଛି। ଏହାର ଅର୍ଥ 1 ଉପରକୁ ଆସିବାକୁ 5 ମିନିଟ ଓ 2 ଉପରକୁ ଆସିବାକୁ 10 ମିନିଟ, 3 ଉପରକୁ 15, 4 ଉପରକୁ 20, 5 25, 6 30, 7 35, 8 40, 9 45 ଓ 10 ଉପରକୁ ଆସିବା ପାଇଁ 50 ମିନିଟ ହେବ। ହଁ, ଏହାର ଅର୍ଥ ଆମର କ୍ଲାସ 9:50 ସରିବ। ଆମେ ଏମିତି ବି କହିପାରିବା କି କ୍ଲାସ 10 ହେବାକୁ 10 ମିନିଟ ପୂର୍ବରୁ ସରିବ। ହଁ, ଏବେ କୁହ, କାଲି ମନୋରଞ୍ଜନ ପାର୍କ ଯିବା ପାଇଁ ଆମକୁ ସ୍କୁଲରେ ସକାଳ 7:00 ପହଞ୍ଚିବାର ଅଛି, ଏବଂ ଯଦି ଆମକୁ ଘରଠାରୁ ଏଠାକୁ ଆସିବା ପାଇଁ 30 ମିନିଟ ସମୟ ଲାଗୁଛି, ତ ଆମକୁ ଘରୁ କେତେବେଳେ ବାହାରିବାକୁ ପଡିବ। ଏହା ପାଇଁ ସର୍ବପ୍ରଥମେ ଆମକୁ ଘଡ଼ିରେ 7 ହବାର ଚିତ୍ର କରିଦେବା। ଏହା ପରେ ତାଠାରୁ ସେହି ସମୟକୁ ବାହାର କରିବା ଯାହା ସମୟ ଘରୁ ସ୍କୁଲରୁ ଆସିବାକୁ ଲାଗୁଛି। ଏବେ ଘଣ୍ଟା କଣ୍ଟା 12:00 ଅଛି। ଏଥିରୁ 30 ମିନିଟ କମ କରିବା ପାଇଁ 12:00 to 11:00 ଆଣିଲେ 5 ମିନିଟ କମ ହେଉଛି, 10 ଆଣିଲେ 10 ମିନିଟ, 9 ଆଣିଲେ 15 ମିନିଟ, 8 ଆଣିଲେ 20 ମିନିଟ, 7 ଆଣିଲେ 25 ମିନିଟ ଓ 6 ଉପରକୁ ପହଞ୍ଚିଲେ 30 ମିନିଟ। ଏହାର ଅର୍ଥ କାଲି ଆମକୁ ଯେମିତି ବି 6:30 ଘରୁ ବାହାରିବାର ଅଛି। ଚାଲ, ଆଜି ଆମକୁ ଜଣା ପଡିଲା କି ଆମ ଘରୁ 6:30 ବାହାରିବାର ଅଛି। ଆଜି ଆମେ ଜାଣିଲେ ସମୟ ସମ୍ବନ୍ଧିତ ଗଣନା ବା କାଲ୍କୁଲେସନ୍ କରିବା।